କୁଞ୍ଚୁ କୁଞ୍ଚିଆ ମୁଣ୍ଡ ଅମରକୁ ଦେଖୁଛ ବାଲେଶ୍ଵର। ଯେମିତି ପିଲାଟା କିଛି ଜାଣିନି। ଯେଉଁ ଅମର ମୁଣ୍ଡ ଖଟେଇ ଆମେ ଗୋଟେ ନିରୀହ ଝିଅକୁ ଫସେଇକି ତା ପଇସା ଲୋଭରେ ଆମେରିକାରୁ ଏମିତି ଶିଖେଇଲା ଯେ ସେ ଆମେରିକାରେ ଏତେ ସ୍ୟାଡ ହେଇକି ସୋସିଆଲ ମିଡିଆ ଆଗରେ କହିଲା କି ଓଡିଶାର ସବୁ ଲୋକ ସ୍ୟାଡ ହେଇକି ତା ଦୁଃଖ କଷ୍ଟ ସମ୍ଭାଳି ପାରିଲେ ନାହିଁ ଏଇ କୁଞ୍ଚୁ କୁଞ୍ଚିଆ ମୁଣ୍ଡ ଅମର ପାଇଁ। ସେଇଆ କହୁଥିଲା, ପଇସା ମାଗୁଥିଲା କିମ୍ବା ଭିଡିଓ ଇଏ କରୁଥିଲା। ହଁ ଆଜ୍ଞା, 1 କୋଟି ଦେଲେ ମୁଁ ପୂଜାକୁ ବାହା ହେବି। ଆଉ ଏବେ ଅମରକୁ ଏଭଳି ଟେକି ନେଇଛି ପୋଲିସ। କିଏ ଗୋଟେ କୋଟି ଟଙ୍କା ଦେଖିଥିଲେ କିରେ? ତୋ ଜୀବନରେ ତୁ ଗୋଟେ କୋଟି ଟଙ୍କା କମେଇବୁ, ସେ ଝିଅ ଜୀବନ ସହିତ ଖେଳୁଛୁ। ପୂଜାକୁ ମୁଁ ବାହା ହେବି, 1 କୋଟି ଦରକାର। ପୂଜା ଯେତେବେଳେ ଆମେରିକାରୁ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ, ପୂଜା କହୁଥିଲେ ମୁଁ ଅମରକୁ ଭଲ ପାଉଛି ବୋଲି। ମୁଁ ଆମେରିକା ମା ନାଁରେ ମିଛ କହି ମୁଁ ଓଡ଼ିଶା ଜାଣିବା ସେ ମ୍ୟାଡାମ କଣ କହୁଛନ୍ତି, ତାଙ୍କୁ କେମିତିକା ଉଦ୍ଧାର କଲେ ଏୟାରପୋର୍ଟରୁ। ଟେକ୍ କେୟାର ଅଫ୍ ଇଟ୍। ପୋଲିସ ହ୍ୟାଣ୍ଡଓଭର ଆପଣ କାହିଁ କଲେ? ମୁଁ ହ୍ୟାଣ୍ଡ ଓଭର କରିନି। ଯେହେତୁ ଏଟା ଇଏ ହେଇଛି, ସେଠି ଇନସିଷ୍ଟ କଲା ମୋତେ ଭିତରକୁ ପଶିବା ପାଇଁ। ଯେହେତୁ ଏଟା ୱିମେନ୍ ଅର୍ଗାନାଇଜେସନ, ମୁଁ ତ ଆପଣ ଦେଖନ୍ତୁ, ମୁଁ ବାହାରେ ବି ବସିଛି। ଆଉ ତେଣୁକରି we କାଣ୍ଟ ତାର ୱିଦାଉଟ୍ ଆଇଡି କାର୍ଡ, ଆଧାର କାର୍ଡ, ଆମେ କେମିତି ତାକୁ ଏଣ୍ଟରଟେନ୍ କରିବୁ ଭିତରେ? ଆଜି ଯଦି ସେ ଝିଅର ଲାଇଫ ବର୍ବାଦ ହେଇଛି ନା, ସେଇ ଟୋକା ପାଇଁ, ଅମର। ତ ଘରେ କିଏ ଗୋଟେ କୋଟି ଟଙ୍କା ଦେଖିଛି ରେ? ସତ ସାମ୍ନାକୁ ଆସିଲା ଯେ ଏହି ଅମର ବେହେରା କୁଆଡ଼େ ଆମେରିକାର ସେଇ ମାକୁ ପୂଜା ପାଇଁ ମାଗିଛି 1 କୋଟି ଟଙ୍କା। 1 କୋଟି ଟଙ୍କା ଦେଲେ ମୁଁ ପୂଜାକୁ ବାହା ହେବି। ସତରେ ସାତ ଦରିଆ ପାର ହୋଇ ପୂଜା ଏବେ ଆମେରିକାରୁ ଓଡ଼ିଶା ଆସିଲା, ଯାହା ପାଇଁ ନିନ୍ଦା ଅପବାଦ ସବୁ ଶୁଣିଲା। ଆଉ ଯଦି ଏହି ଅମର 1 କୋଟି ଲୋଭରେ ଯଦି ଏସବୁ କାଣ୍ଡ କରୁଛି, ତାହେଲେ ପୂଜାକୁ କେତେ ବାଧୁଥିବ। ତେବେ ଆଜି ଯେତେବେଳେ ପୂଜା ଆମେରିକାରୁ ଫେରିବା ପରେ ବାଲେଶ୍ୱର ଗୋଟିଏ ନାରୀ ଥିଲୁ ପଇସା ନେଇକି ବୋଧେ ତାକୁ ଛାଡିଦବୁ। 1 କୋଟି, ଓହୋ, ତୋ ଲାଇଫ ଗଢିଯିବ ସେଇଥିରେ ନା? ହେଲେ ସରକାର ବୋଧେ ଓଲା ବୋକା ଲୋକ ଗୁଡାକ। ତ ବାଲେଶ୍ୱର ସବୁ ଟାଉଟର ନା ତୁ ଟାଉଟର? ବାଲେଶ୍ୱର ତ ବହୁତ ଭଲ ଲୋକ, ତୁ ଏତେ ଟାଉଟର ହେଲୁ କେମିତି, କୁଞ୍ଚୁ କୁଞ୍ଚିଆ ମୁଣ୍ଡିଆ? ଆଲେ, ତୋ ମାଉସୀ ପରା ଚିଙ୍ଗୁଡି ଫ୍ୟାକ୍ଟ୍ରିରେ କାମ କରୁଛି। ତୋ ମାଉସୀର ଆକାଉଣ୍ଟ ନମ୍ବର ଦେଇଛୁ ଆଉ ତୋ ଷ୍ଟାଣ୍ଡାର୍ଡ ଦେଖୁଛୁ। ଶକ୍ତି ଗୃହରେ ରହିଥିଲେ, ସେତେବେଳେ ଅମର ଦୌଡ଼ି ଯାଇ କହିଥିଲା, "ମୋତେ ଭିତରକୁ ଛାଡ଼।" ଜବରଦସ୍ତି କରିଥିଲା। ଆଉ ତାପରେ ଅମରକୁ ରୋକିବାକୁ ଚେଷ୍ଟା କରିଥିଲେ ଶକ୍ତି ସଦନର ସଭାପତି। ଆଉ ସଙ୍ଗେ ସଙ୍ଗେ ଏ, ତୋ ପାଇଁ ସିନା ସେ ଝିଅ ମିଛ କହିକି ଓଡିଶା ଆସିଲା, କିନ୍ତୁ ଯୋଉ ଝିଅ ପ୍ରୋବ୍ଲେମ ରେ ପଡିଥିବ, ସେ ଦିନ ଯଦି ଏମିତିଆ ବିକଳ ହବ, ଆଉ କେହି ବି ଶୁଣିବେନି। ନା ସରକାର ଶୁଣିବ ନା କିଏ ଶୁଣିବ, କେହି ବି ଶୁଣିବେନି। ଗୋଟେ ଝିଅ ତ ଏମିତି ଚିଟିଂ ବାଜି କରିକି ଆସିଲା ଓଡିଶାକୁ, ଆଉ ସେ ବି ଚିଟିଂ ବାଜି କରୁଥିବ ନା? ଏ କୁଞ୍ଚୁ କୁଞ୍ଚିଆ ମୁଣ୍ଡିଆକୁ ମୋ ହାବୁଡରେ ପଡିଲାନେ ସେ କାଟିକି ଫୋପାଡି ଦେବି। ତ ନା ଅମର ଯୋଉ ହେଇଛି, ଆଉ କଣ କରିଦେବି। ହେଲା, କୁଞ୍ଚୁ କୁଞ୍ଚିଆ ମୁଣ୍ଡିଆ। ପୋଲିସକୁ ଡାକିଥିଲେ। ଆଉ ଏବେ ଏ ଦୃଶ୍ୟ ଦେଖିପାରୁଥିବେ, ପୋଲିସ କିଭଳି ଅମରକୁ ଥାନାକୁ ଟେକି ନେଉଛି। ତେବେ କାଉନସିଲିଂ ସମୟରେ ଅମର ଆମେରିକାର ପୂଜାଙ୍କ ବାପା ମାଙ୍କୁ ଏକ ନିଜ ଆକାଉଣ୍ଟ ନମ୍ବର ତ ଦେଲୁନି, ଧରା ପଡିଯିବୁ, ସେଥିପାଇଁ ତ ମାଉସୀ ଆକାଉଣ୍ଟ ନମ୍ବର ଟା ଦେଇଦେଲୁ। ଆଉ ଫାଷ୍ଟ 20 ଲକ୍ଷ ଦିଅ, ଆଉ 80 ଲକ୍ଷ ପରେ ଦବ। ଏବେ ସିନା ତ ସତ କଥା ଧରା ପଡିଲା ତୁ କେମିତିକା। ହେଁ। ସିନା ଅମର ହେଲେ ତୁ ମରଣକୁ ନିମନ୍ତ୍ରଣ କରୁଛୁ। ତୁ ଅମର ହେଇକି ଆଉ ରହିବୁନୁ। ହେଲା, ସେ ଗୋଟେ ଅନାଥ ଝିଅ, ତାକୁ ତୁ ଯେତେବେଳେ ଏମିତିଆ କଲୁ, ତାକୁ ଗୋଟେ ପାଳିବା ପାଇଁ ଓଡିଶାରୁ ସେ ଆମେରିକା ଯାଇଥିଲେ। ସେ କେତେ ହାଇଫାଇ ରେ ବଢୁଥିଲା, ତୁ ଶଳା ବାଡି ପୁଡା, ତୁ ଖାଲି ମୋ ହାବୁଡରେ ପଡିଛୁ। ଓ, ଭାବୁଥିଲୁ ଗୋଟେ କୋଟି ଟଙ୍କାରେ ତୋ ଲାଇଫ ବନେଇଦବୁ ଆଉ ସେଇ ଝିଅକୁ ବ୍ୟବହାର କରିକି ଛାଡିଦବୁ। ସମସ୍ତେ ବୋଧେ ବସିଛନ୍ତି ଆଉ ବୋକା।